ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସତ୍ୟ ସାର୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ରୁବ୍ରିକ୍ସ ସମ୍ବନ୍ଧୀୟ ଶିକ୍ଷଣ ସାଧନୀ, ଯାହା ଆପଣମାନଙ୍କୁ ରୁବ୍ରିକ୍ସ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିବ। ଆସନ୍ତୁ ଦେଖିବା, ମୂଲ୍ୟାୟନର ବ୍ଲୁ ପ୍ରିଣ୍ଟ, ସଠିକ୍ ଏବଂ ନିରପେକ୍ଷ ଗ୍ରେଡ଼ିଂ ପାଇଁ ଏକ ଗାଇଡ଼। ରୁବ୍ରିକ୍ର ବ୍ୟବହାର, ଗଠନ ଏବଂ ଲାଭ ସମ୍ବନ୍ଧରେ ଜାଣିବା। ଗଣିତର ଉତ୍ତର ସ୍ପଷ୍ଟ, କିନ୍ତୁ ଏକ ପ୍ରକଳ୍ପ କିମ୍ବା କଳାକୁ କିପରି ଆମେ ମାପିବା? ଯେମିତିକି ଆମେ 2 + 2 4। ସୃଜନଶୀଳତା ଏବଂ ପ୍ରୟାସର ମୂଲ୍ୟାୟନ ପ୍ରାୟତଃ ବ୍ୟକ୍ତିଗତ, ସବଜେକ୍ଟିଭ୍ ହୋଇଯାଏ। ଆମକୁ ଏକ ନିରପେକ୍ଷ, ଅବଜେକ୍ଟିଭ୍ ଉପକରଣ ହିଁ ଆବଶ୍ୟକ ଅଟେ। ପ୍ରଥମେ ତ ଆମେ ଜାଣିବା ରୁବ୍ରିକ୍ ହେଉଛି କ'ଣ। ଏହା ହେଉଛି ଏକ ଏପରି ଏକ ମୂଲ୍ୟାୟନ ଉପକରଣ, ଆସେସମେଣ୍ଟ ଟୁଲ୍, ଯାହା ଶିକ୍ଷକମାନଙ୍କୁ ନିର୍ଦ୍ଦିଷ୍ଟ ମାନଦଣ୍ଡ ଆଧାରରେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକୁ ସ୍ୱଚ୍ଛତା ଓ ନିରପେକ୍ଷତା ସହ ମାପିବାରେ ସାହାଯ୍ୟ କରେ। ସ୍ୱଚ୍ଛତା ଆଉ ନିରପେକ୍ଷତାର ସହ ଯଦି ଆମେ ମୂଲ୍ୟାୟନ କରୁଛନ୍ତି, ତାହେଲେ ନିଶ୍ଚିତ ତାହା ଫଳପ୍ରଦ ହେବ। ରୁବ୍ରିକ୍ର ତିନୋଟି ମୂଳ ସ୍ତମ୍ଭ। ଯେମିତି ଆମର ଘର ପିଲର ମାଧ୍ୟମରେ ଛିଡ଼ା ହୁଏ, ତେଣୁ ରୁବ୍ରିକ୍ର ତିନୋଟି ପିଲର ରହିଛି। ସେ ପିଲର ସମ୍ପର୍କରେ ଜାଣିବା। ଦକ୍ଷତା ବା ମାନଦଣ୍ଡ, ଯେଉଁଟା କ୍ରାଇଟେରିଆ, କ'ଣ ମୂଲ୍ୟାୟନ କରାଯାଉଛି, ଏତିକ ଜାଣିବାର ଅଛି। ଦ୍ୱିତୀୟ ସ୍ତମ୍ଭ କାର୍ଯ୍ୟଦକ୍ଷତା ସ୍ତର, ଲେବୁଲ୍ସ, ଛାତ୍ରଙ୍କ ସଫଳତାର ମାତ୍ରା କେତେ। ତୃତୀୟ ସ୍ତମ୍ଭ ବର୍ଣ୍ଣନା, ଡେସ୍କ୍ରିପସନ୍, ପ୍ରତ୍ୟେକ ସ୍ତର ପାଇଁ ନିର୍ଦ୍ଦିଷ୍ଟ ଆଶା କ'ଣ ଆମର ଜାଣିବାର ଅଛି। କାରଣ ଆମେ ଯେଉଁ ମାତ୍ରାରେ ଆଶା କରିଥାଉ, ପିଲା ସେହି ମାତ୍ରାରେ କାର୍ଯ୍ୟ କରିଛନ୍ତି କି ନାହିଁ, ତାହା ମଧ୍ୟ ଜାଣିବାର ଆବଶ୍ୟକ। ପ୍ରକଳ୍ପ ପାଇଁ ଏକ ନମୁନା ଦିଆଯାଇଛି। ଆପଣମାନେ ଏଠାରେ ଦେଖନ୍ତୁ, ଗୋଟେ ବ୍ଲୁ ପ୍ରିଣ୍ଟ ଦିଆଯାଇଛି। ଯେମିତିକି ଲିଭ୍ ବ୍ଲାଙ୍କ, ଉତ୍କୃଷ୍ଟ ବା ଏକ୍ସିଲେଣ୍ଟ, ଭଲ, ଗୁଡ୍, ଆବଶ୍ୟକୀୟ ସୁଧାର, ନିଡ୍ସ ଇମ୍ପ୍ରୁଭମେଣ୍ଟ। ଏଥିରେ ତୁମର ବିଷୟବସ୍ତୁ ଦିଆହେଇଥିବ, ପ୍ରସ୍ତୁତି ନିୟମାବଳୀ ଦିଆହେଇଥିବ ଏବଂ ସମୟ ସୀମା ଦିଆଯାଇଥିବ। ଏତିକ ଭିତରେ ଯଦି ପିଲା ସଠିକ୍ କାର୍ଯ୍ୟ କରୁଛି ଏବଂ ସ୍ୱଚ୍ଛ ଏବଂ ସ୍ପଷ୍ଟ କାର୍ଯ୍ୟ କରୁଛି ଏବଂ ତାହା ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ କାର୍ଯ୍ୟ ସାରୁଛି, ତାହେଲେ ସେଇ ଅନୁସାରେ ତାକୁ ଗ୍ରେଡ଼୍ ମିଳିବ। ସମ୍ପୂର୍ଣ୍ଣ ସଠିକ୍, ଅଧିକାଂଶ ସଠିକ୍ ବା ଯଦି ଆବଶ୍ୟକ ସୁଧାର ବା ଇମ୍ପ୍ରୁଭମେଣ୍ଟ ଆବଶ୍ୟକ ବା ଶିକ୍ଷକ ପ୍ରତିପୁଷ୍ଟି ଦେଇପାରନ୍ତି ଏହି କ୍ଷେତ୍ରରେ କମେଣ୍ଟ ଦ୍ୱାରା। ତାପରେ ଦେଖିବା, ବର୍ଣ୍ଣନା ଏକ ସଂଯୋଗକାରୀ ସେତୁ। ଉତ୍କୃଷ୍ଟ ହେଲେ ସ୍ପଷ୍ଟ ଏବଂ ସୃଜନଶୀଳ ହେବ ଏବଂ ସେତେବେଳେ ତାହା ସ୍ପଷ୍ଟ ଏବଂ ସୃଜନଶୀଳ ହେବ, ଯେତେବେଳେ ତାହା ସମସ୍ତ କ୍ରାଇଟେରିଆ ବା ମାନଦଣ୍ଡକୁ ଫଲୋ କରୁଥିବ ଏବଂ ସ୍ତରରେ ସ୍ପଷ୍ଟ ସୂଚନା ମିଳୁଥିବ। ରୁବ୍ରିକ୍ କାହିଁକି ବ୍ୟବହାର କରିବେ? ଏହାର ଦ୍ୱୈତ ଲାଭ ଅଛି। ଶିକ୍ଷକଙ୍କ ପାଇଁ ଗୋଟେ ରୁବ୍ରିକ୍, ଛାତ୍ରଛାତ୍ରୀଙ୍କ ପାଇଁ ରୁବ୍ରିକ୍ ନିରପେକ୍ଷ ମୂଲ୍ୟାୟନ କରିବାର ସକ୍ଷମ କରେ ଶିକ୍ଷକଙ୍କୁ ଏବଂ ଗ୍ରେଡ଼ିଂ ପ୍ରକ୍ରିୟାକୁ ସହଜ ଏବଂ ଦ୍ରୁତ କରିଥାଏ। ଛାତ୍ରଛାତ୍ରୀଙ୍କ ପାଇଁ ହେଲେ ନା ଆମର ପ୍ରଶ୍ନରେ କ'ଣ ଦିଆଯାଇଛି, ପ୍ରଶ୍ନକୁ ପିଲା କ'ଣ ବୁଝିଛି ଏବଂ ପ୍ରଶ୍ନ ଆଧାରରେ ଉତ୍ତର ରଖିଛି କି ନାହିଁ, ତାହାକୁ ଆମର ଦେଖିବାର ଅଛି। ସେମାନଙ୍କ ଠାରୁ କ'ଣ ଆଶା କରାଯାଉଛି ଏବଂ ସେମାନେ ତାହାକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରିଛନ୍ତି, ତାହା ଜାଣି ତାଙ୍କର ଦୁର୍ବଳତା, ନିଜର ଦୁର୍ବଳତା ଜାଣି ସୁଧାରିବାର ସେମାନଙ୍କୁ ସୁଯୋଗ ମିଳେ। ପ୍ରକାରଭେଦ। ପ୍ରକାରଭେଦ କହିଲେ ଗୋଟେ ଅଛି ଆନାଲିଟିକାଲ, ଆଉ ଗୋଟେ ଅଛି ବନାମ ହଲିଷ୍ଟିକ୍। ଆନାଲିଟିକାଲ ରୁବ୍ରିକ୍ ଯେଉଁଟାକୁ କୁହାଯାଏ, ସେଟାକୁ ଆମର ପ୍ରତ୍ୟେକ ଦକ୍ଷତାକୁ ଅଲଗା ଅଲଗା ଭାବରେ ମୂଲ୍ୟାୟନ କରେ ସିଏ। ଆମର ନିମ୍ନ ଦକ୍ଷତା ଅଛନ୍ତି, ମଧ୍ୟମ ଧରଣର ଦକ୍ଷତା ପିଲା ଅଛନ୍ତି, ଉଚ୍ଚମାନର ଦକ୍ଷତା ପିଲା ଅଛନ୍ତି ଏବଂ ବିସ୍ତୃତ ମତାମତ ଦେବା ପାଇଁ ଏହା ମଧ୍ୟ ସର୍ବୋତ୍ତମ ହୋଇଥାଏ। ହଲିଷ୍ଟିକ୍ ରୁବ୍ରିକ୍ କହିଲେ ସାମଗ୍ରିକ କାର୍ଯ୍ୟଦକ୍ଷତାକୁ ଏକାଠି ମୂଲ୍ୟାୟନ କରେ, ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷତାକୁ ସେ ଗୋଟିଏ ୱେରେ ହିଁ ମୂଲ୍ୟାୟନ କରିବ ଏବଂ ମୂଲ୍ୟାୟନ ଦ୍ରୁତ ମୂଲ୍ୟାୟନ ପାଇଁ ଏହା ସର୍ବୋତ୍ତମ ଅଟେ। ବିଶ୍ୱସ୍ତରୀୟ ମାନଦଣ୍ଡକୁ ନିଜ ଶ୍ରେଣୀରେ ଆପଣାନ୍ତୁ। କ୍ରାଫ୍ଟସମ୍ୟାନସିପ୍, କାରିଗରୀ ବା ନିଖୁଣତା, କାର୍ଯ୍ୟଟି କେତେ ସଫା ଓ କେତେ ଯତ୍ନର ସହ କରାଯାଇଛି, ତାହାକୁ ଆମର ପରଖିବାର ଅଛି। କ୍ରିଏଟିଭିଟି, ସୃଜନଶୀଳତା, ଛାତ୍ର ନିଜର ମୌଳିକ ଚିନ୍ତାଧାରାର କେତେ ମାତ୍ରାରେ ବ୍ୟବହାର କରିଛି ଏବଂ କେତେ ଭଲ ଭାବରେ ତାହାକୁ ପରିପ୍ରକାଶ କରିଛି, ତାହାକୁ ଦେଖିବାର ଅଛି। ୱାର୍କ ହ୍ୟାବିଟ୍, କାର୍ଯ୍ୟ କରିବାର ଅଭ୍ୟାସ, ସମୟ ସଠିକ୍ ବ୍ୟବହାର ହୋଇଛି କି ନାହିଁ ଏବଂ ତାହା ନିର୍ଦ୍ଦେଶନା ପାଳନ ହୋଇଛି କି ନାହିଁ ସଠିକ୍ ରୂପେ, ତାହାକୁ ଦେଖିବାର ଅଛି। ଯଦି ଏସବୁ କାର୍ଯ୍ୟକାରିତା ଠିକ୍ ରୂପେ ହୋଇଛି, ତାହେଲେ ମୂଲ୍ୟାୟନରେ ମଧ୍ୟ ସଠିକ୍ ଏବଂ ଉଚ୍ଚମାନର ମୂଲ୍ୟାୟନ, ଉନ୍ନତ ମାନର ମୂଲ୍ୟାୟନ ହୋଇପାରିବ। ଜଟିଳତାର କ୍ରମ ବିକାଶ, ବୟସ ଅନୁଯାୟୀ ରୁବ୍ରିକ୍ର ରୂପାନ୍ତର। ରୁବ୍ରିକ୍ ଏପରି ଏକ ମୂଲ୍ୟାୟନ, ଯେଉଁଥିରେ ସ୍ୱଚ୍ଛତା, ନିରପେକ୍ଷତା ଏବଂ ଗୁଣାତ୍ମକ ମୂଲ୍ୟାୟନ ହୋଇଥାଏ ଏବଂ ରୁବ୍ରିକ୍ ମୂଲ୍ୟାୟନ ଅନ୍ୟ ଯେତେ ସବୁ ମୂଲ୍ୟାୟନ ରହିଛି, ସବୁଠାରୁ ଏହା ଏକ ଉତ୍କୃଷ୍ଟ ଏବଂ ଉନ୍ନତ ମାନର ସାଧନ। ଏହା ତିନୋଟି କ୍ଷେତ୍ରରେ ରୂପାନ୍ତରିତ ହୋଇଥାଏ। ଗୋଟେ ହେଲା ପ୍ରାଥମିକ ସ୍ତର, ଇମୋଜି ଆଧାରିତ ଥ୍ରୀ ପଏଣ୍ଟ ସ୍କେଲ୍ ଯେଉଁଟାକୁ କୁହାଯାଏ। ଏଇଠି ଆପଣ ତିନୋଟି କଣ୍ଢେଇର ଚିତ୍ର ଦେଖିବେ। ଏଇ ଚିତ୍ରକୁ ହିଁ ବାକ୍ସ ଭିତରେ ରଖିକି ବା ବକ୍ସ ଭିତରେ ରଖିକି ମୂଲ୍ୟାୟନ କରିବାକୁ। ଯଦି ଭଲ କରିଥିବ, ଏଇ ହସୁଥିବା କଣ୍ଢେଇର ଚିତ୍ର। ଯଦି ତାଠୁ ଟିକେ କମ୍ କରିଥିବ, ଏଇଭଳି ଚିତ୍ର ଦେବାକୁ ହେବ। ତାଠୁ ଯଦି ଟିକେ କମ୍ କରିଥିବ, ଏଇ ବ୍ଲୁ ରଙ୍ଗର କଣ୍ଢେଇର ଚିତ୍ରକୁ ଦେବାକୁ ହେବ। ମଧ୍ୟମ ବିଦ୍ୟାଳୟରେ 4 ପଏଣ୍ଟ ସ୍କେଲ୍ ରହିବ। 4 ପଏଣ୍ଟ ସ୍କେଲ୍ରେ ଆମେ ଲେଖିବା ଭଲ, ଖରାପ, ମଧ୍ୟମ ଧରଣର ବା ଉନ୍ନତ ବା ଉତ୍ତମ, ଏଇଭଳି। ଉଚ୍ଚ ବିଦ୍ୟାଳୟରେ ଆମକୁ କ'ଣ କରିବାକୁ ହେବ? 5 ପଏଣ୍ଟ ସ୍କେଲ୍ ବ୍ୟବହାର କରିବାକୁ ହେବ। ଏଠି ଆମକୁ ପଏଣ୍ଟ ଦେବାକୁ ହେବ। 4 ପଏଣ୍ଟରୁ ପିଲା କେତେ ରଖିଲା? ଫୁଲ୍ ପଏଣ୍ଟ ହେଲା 4, ଏଥିରୁ ସେ କେତେ ରଖିଲା? ତା'ର ବ୍ୟବହାର ର ପଏଣ୍ଟ ହେଉଛି 4 ଫୁଲ୍ ପଏଣ୍ଟ, ସେ 4ରୁ କେତେ ରଖିଲା? କି ତା'ର କାର୍ଯ୍ୟକାରିତା ସମୟ ମଧ୍ୟରେ ସରିଲା କି ନାହିଁ? ଧର ଫୁଲ୍ ପଏଣ୍ଟ ରହୁଛି 4, ସେ କେତେ ସିକ୍યોର କଲା? ଏଇଭଳି ଭାବରେ ମୂଲ୍ୟାୟନ ଆଣିବାର ଅଛି। ନେକ୍ସଟ ଯିବା, ଭାବନାରୁ ତଥ୍ୟ, ପ୍ରାଥମିକ ବିଦ୍ୟାଳୟ ସୂତ୍ର। ଛୋଟ ପିଲାଙ୍କ ପାଇଁ ଇମୋଜି ଏକ ସହଜ ଭାଷା, କିନ୍ତୁ ଶିକ୍ଷକଙ୍କ ପାଇଁ ପ୍ରତ୍ୟେକ ଇମୋଜି ପଛରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାତ୍ମକ ମୂଲ୍ୟ ରହିଥାଏ। ଏହା ମୂଲ୍ୟାୟନକୁ ପିଲାଙ୍କ ପାଇଁ ମଜାଦାର ଓ ଶିକ୍ଷକଙ୍କ ପାଇଁ ତଥ୍ୟ ଆଧାରିତ କରେ। ଯେମିତିକି ଏଇ ଗୋଟିଏ କଣ୍ଢେଇର ଚିତ୍ର, ଆର ମୂଲ୍ୟାୟନ ହେଉଛି 3। ତେଣୁ ପିଲା ଯଦି ଭଲ କରିଥିବ, ଏଇ ଚିତ୍ରଟିକୁ ଆମେ ସେ ବାକ୍ସ ଭିତରେ ରଖିବା, କିନ୍ତୁ ଆମେ ଜାଣିଥିବା ଏହାର ମୂଲ୍ୟ ହେଉଛି 3। ଆଠୁ ଯଦି କମ୍ ରଖିଥିବ କି ଯଦି ଟିକେ ମଧ୍ୟମ ଧରଣର କରିଥିବ, ତାହେଲେ ଆଉ ଗୋଟେ କଣ୍ଢେଇର ଚିତ୍ର ରଖିବା। ତାହେଲେ ଆମେ ଜାଣିବା ଯେ ଏ ପୂର୍ଣ୍ଣ ନମ୍ବରରୁ 2 ରଖିଛନ୍ତି। ଏଇଭଳି ଆମେ ମୂଲ୍ୟାୟନ କରିପାରିବା। ତାପରେ ଯିବା, ଉଚ୍ଚ ବିଦ୍ୟାଳୟ ସ୍ତରରେ ଆତ୍ମମୂଲ୍ୟାୟନ ଯୋଡ଼ିବା। ଏଠି ଆମର କ'ଣ ହେବ ନା ଆମେ ରେଟ୍ ଦେବା ଯେ କିଭଳି କରିଛନ୍ତି ପିଲା, ଭଲ କରିଛନ୍ତି କି ଖରାପ କରିଛନ୍ତି କି ଉନ୍ନତମାନର କରିଛନ୍ତି। ଏବଂ ଏପଟେ ଆମର ଟିଚର୍ସ ରେଟିଂ ଜାଗାରେ ଆମେ ରେଟିଂ ମୂଲ୍ୟାୟନ ଦେବା ଯେ ପଏଣ୍ଟ ଦେବା, କେତେ ମାତ୍ରାରେ କ'ଣ କ'ଣ ପଏଣ୍ଟ ରଖିଛନ୍ତି, 3, 4, 5, 6, ଏଇଭଳିଆ। ରୁବ୍ରିକ୍ କେବଳ ଗ୍ରେଡ଼ିଂ ନୁହେଁ, ଏକ ନିରନ୍ତର ମତାମତ ଚକ୍ର। ଯେମିତିକି ଆମର ପିଲାଙ୍କୁ ସୁଧାରିବା ପାଇଁ ପରାମର୍ଶ ଦିଆଯାଏ। ପିଲା ଯଦି ଭୁଲ କରୁଛି, ନୁହେଁ କି ନିରାଶ ହେବ କି ବ୍ୟସ୍ତ ହେବ କି ବିବ୍ରତ ହେବ, ସେମିତି କିଛି ନାହିଁ। ତାକୁ ଆମେ ଫିଡ଼ବ୍ୟାକ୍ ଦେବା, ତାକୁ ଆମେ ପ୍ରତିପୁଷ୍ଟି ଦେବା। ସେ କେମିତି ସୁଧାରିକି ଆହୁରି ଭଲ କରିବ, ସେ ପ୍ରତି ଆମେ ଚେଷ୍ଟା କରିବା। ଏବଂ ଏହା ଆରମ୍ଭ ପୂର୍ବରୁ ଯୋଜନା ବା ବ୍ଲୁପ୍ରିଣ୍ଟ ଦିଆଯାଏ ଛାତ୍ରଙ୍କୁ। ଯୋଜନା ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତି କରନ୍ତି ଏବଂ କାମ କରନ୍ତି ଏବଂ ଶିକ୍ଷକ ଶେଷରେ ନିରପେକ୍ଷ ଭାବରେ ଗ୍ରେଡ଼୍ ଦିଅନ୍ତି। ଯେତେ ସ୍ୱଚ୍ଛତା, ନିରପେକ୍ଷତା ରହିବ, ସେତେ ମୂଲ୍ୟାୟନ ଭଲ ରହିବ। ମୂଲ୍ୟାୟନରେ ସ୍ୱଚ୍ଛତା ଆଣନ୍ତୁ। ରୁବ୍ରିକ୍ କେବଳ ମାର୍କ ଦେବାର ଏକ ଉପାୟ ନୁହେଁ, ଏହା ଛାତ୍ରଛାତ୍ରୀଙ୍କୁ ସଫଳତାର ମାର୍ଗ ଦେଖାଇବାର ଏକ ସ୍ପଷ୍ଟ ମାନଚିତ୍ର ଅଟେ। ଆଜି ହିଁ ନିଜ ଶ୍ରେଣୀ ଗୃହରେ ଏହି ବ୍ଲୁ ପ୍ରିଣ୍ଟର ବ୍ୟବହାର କରିବା ଆରମ୍ଭ କରନ୍ତୁ। ଏବଂ ଏଇ ଯେଉଁ ରୁବ୍ରିକ୍, ଏହା ବହୁତ ଉନ୍ନତମାନର ଗୁଣାତ୍ମକ ମୂଲ୍ୟାୟନ ଅଟେ। ଏହାକୁ ଯେତେ ସ୍ୱଚ୍ଛତା ଭାବରେ ବ୍ୟବହାର କରିବା ଏବଂ ନିରପେକ୍ଷ ଭାବରେ ବ୍ୟବହାର କରିବା, ତାହା ଆମକୁ ସେତେ ଉନ୍ନତମାନର ଆଉଟପୁଟ୍ ବା ଉନ୍ନତମାନର ଫଳ ପ୍ରଦାନ କରିବ। ତେଣୁ ଆପଣମାନେ ଏ ରୁବ୍ରିକ୍ ସମ୍ବନ୍ଧରେ ବିଶେଷ କିଛି ଜାଣିପାରିଥିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ବହୁତ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଶିକ୍ଷା ସମ୍ବନ୍ଧୀୟ ପ୍ରୋଜେକ୍ଟ, ଶିକ୍ଷା ସମ୍ବନ୍ଧୀୟ ବାର୍ତ୍ତା ବହନ କରୁଥିବା ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିବି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।